ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ବିଷୟରେ। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଦୁଇ ଭାଇ ଥିଲେ। ଭଗବାନ ବିଷ୍ଣୁ ବରାହ ଅବତାରରେ ରାକ୍ଷସ ହିରଣ୍ୟାକ୍ଷର ବଧ କରିଥିବା ହେତୁ ରାକ୍ଷସ ହିରଣ୍ୟକଶିପୁ ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଘୋର ତପସ୍ୟା କଲା। ତାର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ତାକୁ ବର ଦେଲେ ଯେ ସେ ମଣିଷ କିମ୍ବା ପଶୁ, ଦିନ କିମ୍ବା ରାତି, ଅସ୍ତ୍ର କିମ୍ବା ଶସ୍ତ୍ର, ଆକାଶ କିମ୍ବା ମାଟି କେଉଁଠାରେ ହେଲେ ତାର ମୃତ୍ୟୁ ହେବ ନାହିଁ। ଏହି ବରଦାନ ପାଇସାରିବା ପରେ ସେ ନିଜକୁ ରାକ୍ଷସ ରାଜା ଭାବରେ ଘୋଷଣା କଲା ଏବଂ ନିଜକୁ ଭଗବାନ ବୋଲି କହିବାକୁ ଲାଗିଲା। ରାକ୍ଷସ ହିରଣ୍ୟକଶିପୁର ପ୍ରହ୍ଲାଦ ନାମରେ ଗୋଟିଏ ପୁତ୍ର ଥିଲେ, ଯିଏକି ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ। ସେ ସର୍ବଦା ବିଷ୍ଣୁଙ୍କୁ ପୂଜା କରୁଥିଲେ। ତେଣୁ ତାଙ୍କ ପିତା ହିରଣ୍ୟକଶିପୁ ସର୍ବଦା ତାଙ୍କ ଉପରେ ବିରକ୍ତ ହେଉଥିଲେ। ପ୍ରହ୍ଲାଦ ଦିନ ରାତି ବିଷ୍ଣୁଙ୍କ ନାମ ଜପୁଥିଲା। ଏହି ବିଷୟରେ ହିରଣ୍ୟକଶିପୁ ଯେତେବେଳେ ଜାଣିବାକୁ ପାଇଲେ, ସେ ଖୁବ୍ ରାଗିଗଲେ ଏବଂ ପ୍ରହ୍ଲାଦର ବେକରେ ପଥର ବାନ୍ଧି ତାକୁ ସମୁଦ୍ରରେ ଫିଙ୍ଗି ଦେବା ପାଇଁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। ସୈନ୍ୟମାନେ ମଧ୍ୟ ସେହିପରି କଲେ। କିନ୍ତୁ ଏପରି କରିବା ଫଳରେ ପ୍ରହ୍ଲାଦଙ୍କ ଉପରେ କୌଣସି ଫରକ ପଡ଼ିଲା ନାହିଁ। ସମୁଦ୍ରକୁ ଫିଙ୍ଗିଦେବା ପରେ ମଧ୍ୟ ସମୁଦ୍ରରେ ଭାସିବାକୁ ଲାଗିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରହ୍ଲାଦର ଏପରି ଭାବେ ବାରମ୍ବାର ବଞ୍ଚିଯିବାର ଦେଖି ଚିନ୍ତିତ ହୋଇପଡ଼ିଲେ। ସେତେବେଳେ ହିରଣ୍ୟକଶିପୁର ଭଉଣୀ ହୋଲିକା ଏହି ବରଦାନ ପାଇଥିଲା ଯେ ସେ ଅଗ୍ନିରେ ଆଦୌ ପୋଡ଼ି ହେବେ ନାହିଁ। ତେଣୁ ହିରଣ୍ୟକଶିପୁ ସମସ୍ତ କଥା ଯାଇ ଭଉଣୀ ହୋଲିକାକୁ ଜଣାଇଲେ। ସେଥିପାଇଁ ଦୁହେଁ ମିଶି ଯୋଜନା କଲେ ଯେ ହୋଲିକା ପ୍ରହ୍ଲାଦକୁ କୋଳରେ ଧରି କାଠ ଉପରେ ବସିବ ଏବଂ ସେହି କାଠ ଦେହରେ ଅଗ୍ନି ସଂଯୋଗ କରାଯିବ। ଯୋଜନା ମୁତାବିକ ସେହିପରି ହେଲା। ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନି ଉପରେ ବସିବା ମାତ୍ରକେ ହୋଲିକା ପାଇଥିବା ବରଦାନକୁ କୁକାର୍ଯ୍ୟରେ ବ୍ୟବହାର କରୁଥିବା ହେତୁ ସେ ନିଜେ ସେହି ଅଗ୍ନିରେ ଜଳିପୋଡ଼ି ଭସ୍ମ ହୋଇଗଲା। କିନ୍ତୁ ପ୍ରହ୍ଲାଦର କୌଣସି କ୍ଷତି ହେଲା ନାହିଁ। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପାଖକୁ ଡାକି ପଚାରିଲେ, ମୁଁ ଏତେଥର ତୋତେ ମାରିବା ପାଇଁ ଚେଷ୍ଟା କଲେ ମଧ୍ୟ ବାରମ୍ବାର ତୁ କେମିତି ମୋ ଠାରୁ ବଞ୍ଚି ଯାଉଛୁ? ପ୍ରହ୍ଲାଦ କହିଲା, ହେ ପିତା, ମୁଁ ଜାଣିଛି ଯେ ମଣିଷ ଜନ୍ମ ହେବା ପରେ ତାହାର ମୃତ୍ୟୁ ନିଶ୍ଚୟ, କିନ୍ତୁ ତାହା ଭଗବାନ ସ୍ଥିର କରିଥାନ୍ତି, ଆପଣ ନୁହେଁ। ଯିଏ ସର୍ବଦା ସତ୍କର୍ମ କରିଥାଏ ତାର ରକ୍ଷା ତ ସ୍ୱୟଂ ଭଗବାନ କରିଥାନ୍ତି, କାରଣ ସେ ସର୍ବଦା ସବୁ ସ୍ଥାନରେ ବିଦ୍ୟମାନ। ସେହି ସମୟରେ ପ୍ରହ୍ଲାଦ ରାଜମହଲରେ ଥିବା ଗୋଟିଏ ଖୁଣ୍ଟକୁ ଧରି ଠିଆ ହୋଇଥିଲେ। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପଚାରିଲା, ତୋର ସେହି ଭଗବାନ ଯଦି ସବୁ ସ୍ଥାନରେ ଅଛନ୍ତି, ତାହେଲେ ତୁ ଧରିଥିବା ଏହି ଖୁଣ୍ଟଟିରେ କ'ଣ ଭଗବାନ ଅଛନ୍ତି? ଏହା ଶୁଣି ପ୍ରହ୍ଲାଦ କହିଲା, ହଁ, ଏଠାରେ ମଧ୍ୟ ଭଗବାନ ଅଛନ୍ତି। ଏହା ଶୁଣିଲା ପରେ ସଙ୍ଗେ ସଙ୍ଗେ ହିରଣ୍ୟକଶିପୁ ନିଜ ଗଦାରେ ପ୍ରହାର କରି ସେହି ଖୁଣ୍ଟଟିକୁ ଭାଙ୍ଗିଦେଲା, କାରଣ ସେ ନିଜ ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଭଗବାନଙ୍କୁ ଖୋଜୁଥିଲା। ଏହାପରେ ହିରଣ୍ୟକଶିପୁ ପ୍ରହ୍ଲାଦକୁ କହିଲା, କାହିଁ ତୋର ସେ ଭଗବାନ ବିଷ୍ଣୁ? ହିରଣ୍ୟକଶିପୁର ମୁଖରୁ ଏହି କଥା ସରିଛି କି ନାହିଁ, ସେ ଖୁଣ୍ଟ ଭିତରୁ ଏକ ଅଦ୍ଭୁତ ଜୀବ ବାହାରି ଆସିଲା। ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର। ସେ ରାକ୍ଷସ ହିରଣ୍ୟକଶିପୁକୁ କହିଲେ, ମୁଁ ପଶୁ ନୁହେଁ କି ମଣିଷ ନୁହେଁ। ଏହା ଦିନ ନୁହେଁ କି ରାତି ମଧ୍ୟ ନୁହେଁ। ଏହା ସନ୍ଧ୍ୟା ସମୟ। ଆକାଶ ନୁହେଁ କି ଭୂମି ନୁହେଁ। ଅସ୍ତ୍ର ନୁହେଁ କି ଶସ୍ତ୍ର ମଧ୍ୟ ନୁହେଁ। ମୁଁ ତୋତେ ମୋର ଜଙ୍ଘ ଉପରେ ରଖି ମୋର ମୁନିଆ ନଖ ଦ୍ୱାରା ତୋର ବଧ କରିବି। କହି ପ୍ରଭୁ ନୃସିଂହ ହିରଣ୍ୟକଶିପୁର ପେଟକୁ ନିଜର ନଖ ସାହାଯ୍ୟରେ ବିଦାର କରି ତାକୁ ବଧ କଲେ। ଏହାପରେ ଭଗବାନ ନିଜର ନୃସିଂହ ଅବତାର ତ୍ୟାଗ କଲେ ଏବଂ ଭକ୍ତ ପ୍ରହ୍ଲାଦକୁ ରାଜା ଭାବରେ ଅଭିଷେକ କରାଇଲେ।